ଗୋଟେ 3 ଫୁଟ ଲମ୍ବା ବଡ଼ ଚଢ଼େଇ ଆଖି ଆଗରେ ଭାସି ଉଠେ, ଯେମିତିକି ଆମେ ଏଲା ସ୍କ୍ରିନ୍ରେ ଦେଖୁଛନ୍ତି। କିନ୍ତୁ ମାକାଓ ଆଜି ଯେଉଁ ଥମ୍ନେଲ୍ରେ ବହୁତ ଲୋକ ଭାବିଥିବେ ମୁଁ ଛୋଟ ମାକାଓ ବୋଲି ଯେଉଁ କହିଛି, ମିନି ମାକାଓ, ମୁଁ ଛୁଆ ମାକାଓ ବିଷୟରେ କହିବି। ଗୋଟେ ଗ୍ରୁପ୍ର ମାକାଓ ଅଛନ୍ତି ଯେଉଁମାନେ କି ମିନି ମାକାଓ, 15 ରୁ 20 ଇଞ୍ଚ ସାଇଜ, ଏତିକିରୁ ଏତିକି ବଡ଼ ପର୍ଯ୍ୟନ୍ତ। ସେଥିରେ ପ୍ରାୟ 7ଟା ଭେରାଇଟିର ମାକାଓ ଅଛନ୍ତି। ଆଜିର ଏପିସୋଡ଼ରେ ଆମେ ସେଇ ମିନି ମାକାଓ ବିଷୟରେ ଡିସ୍କସ୍ କରିବା। ଶୁଆ, ସାରି, ବାରମାସୀ, ମୟୂର, ଗୁଣ୍ଡୁଚିମୂଷା, ନେଉଳ ଅଥବା କୌଣସି ଭାରତୀୟ ପଶୁ ବା ପକ୍ଷୀ ଘରେ ରଖିବା, କିଣିବା, ବିକିବା ଆଇନ ଅନୁଯାୟୀ ଦଣ୍ଡନୀୟ, ଭାରତ ସରକାରଙ୍କ ଦ୍ୱାରା ପ୍ରତିବନ୍ଧିତ। ଦୟାକରି ଆମର ଏ ଭିଡ଼ିଓ ଦେଖି ଏ ଜାତୀୟ କୌଣସି ପ୍ରକାରର ଇନକ୍ୱାରି କରିବେ ନାହିଁ। ମାକାଓମାନଙ୍କର ସାଇଣ୍ଟିଫିକ୍ ନେମ୍ ବା ଜୁଲୋଜିକାଲ ନେମ୍ ଯେଉଁଟା, ସେଇଟା ହେଉଛି ଯେମିତି ସ୍କାର୍ଲେଟ୍ ମାକାଓ ରହୁଛି ଆରା ମାକାଓ, ବ୍ଲୁ ଗୋଲ୍ଡ ମାକାଓ ରହୁଛି ଆରା ଆରା ଲୁନା। ଏ ଯେଉଁ ଆରା ଶବ୍ଦଟା ଅଛି, ଏଇଟା ହେଉଛି ସାଉଥ୍ ଆମେରିକାର ମୂଳ ଅଧିବାସୀ ଲୋକମାନଙ୍କ ଭାଷାରେ ବିଶାଳ ବା ବିରାଟ ବା ବଡ଼, ଗୋଟେ ବଡ଼ ସାଇଜ୍ର ପକ୍ଷୀ, ତାଙ୍କର ଲୋକାଲ୍ ଭାଷା ହିସାବରେ ଆରା। କିନ୍ତୁ ଆଜିର ଏଇ ଯେଉଁ ଟପିକ୍ ମିନି ମାକାଓ, ଯଦି ବିଶାଳ ତାହେଲେ ଏମାନେ ଛୋଟ କାହିଁକି, କାହିଁକି ଏମାନଙ୍କୁ ମିନି ମାକାଓ କୁହାଯାଉଛି? ଯେଉଁ ମାକାଓମାନେ ତାଙ୍କର 20 ଇଞ୍ଚ ତଳକୁ ସାଇଜ୍, ସେମାନଙ୍କୁ ମିନି ମାକାଓ କୁହାଯାଏ। ବେସିକାଲି ଆଧାରେ ମୁଖ୍ୟତଃ 6ଟା ଭେରାଇଟି ଅଛନ୍ତି, କିନ୍ତୁ ଟିକେ ସବ୍ସ୍ପେସିସ୍କୁ କାଉଣ୍ଟ କଲେ 7ରୁ 8ଟା ଭେରାଇଟି ଅଛନ୍ତି। ଏଇ ମିନି ମାକାଓମାନେ ପ୍ରାୟତଃ ସବୁଗୁଡ଼ାକ ଗ୍ରୀନ୍ କଲର୍, ଆପଣମାନଙ୍କୁ ଯେତେ ଆଟ୍ରାକ୍ଟିଭ୍ ଲାଗିବନି। ମୁଁ ଯେତେବେଳେ ମୋ ଜୀବନରେ ପ୍ରଥମେ ଗୋଟେ ହାନ୍ସ ମାକାଓ ଦେଖିଥିଲି, ମୋତେ ଲାଗିଲା ଯେ ଏଇଟା ଗୋଟେ କମ୍ୟୁନିଷ୍ଟ ଭଳିଆ ହେଇଥିବ, ଏଇଟା ଗୋଟେ ଠକିଦେବ ଠକାମିରେ ପଡ଼ିଗଲା ଭଳିଆ ଲାଗୁଛି। ମୋତେ ଲାଗିଲା କିଏ ଏଇଟାକୁ ଗୋଟେ ମାକାଓ ଅନ୍ତର୍ଭୁକ୍ତ କରିଛି। କିନ୍ତୁ ଯେତେବେଳେ ମୁଁ ତାକୁ ଦୀର୍ଘଦିନ ରଖିଲି, ଯେମିତି ଗୋଟେ ବରଗଛକୁ ଦେଖିଲେ ଫିଲିଂ ଆସେ, ସେମିତି ଆମେ ଗୋଟେ ଘରେ ବଂଶାଇ ରଖନ୍ତି, ଛୋଟିଆ ବରଗଛଟାରେ କୋହଳ ପଡ଼ିଥାଏ, ବ୍ୟୁଟିଫୁଲ ସଂଖ୍ୟା। ଯେତେବେଳେ ମୁଁ ତାକୁ ଦୀର୍ଘଦିନ ରଖିକି ଦେଖିଲି କି ଛୋଟ ଚଢ଼େଇଟାର ତା'ର ବିହେଭିଅର, ତା'ର ଖାଇବା ପିଇବା, ନେଷ୍ଟିଂ ରେଷ୍ଟିଂ, ଏ ସବୁଗୁଡ଼ାକ ହେଉଛି ଠିକ୍, ଯେମିତି ସେ ଯେଉଁ ବଡ଼ ମାକାଓର ଗୋଟେ ରେପ୍ଲିକା ଭଳିଆ, ଠିକ୍ ମାନେ ତା'ର ଗୋଟେ ମିନିଏଚର୍ ଫର୍ମ, ଏଇଟା ହେଲା ତା'ର ଗୋଟେ ମେରିଟ୍। ଆହୁରି ଆଗରେ ବି ମେରିଟ୍ ହେଉଛି ଯେ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ବା ଯାହାର ଘର ସାଇଜ୍ ଛୋଟ ଅଛି, ହୁଏତ ମାକାଓଟେ ରଖିବା ପାଇଁ ଇଚ୍ଛା, କିନ୍ତୁ ବଡ଼ ସାଇଜ୍ର ମାକାଓଟେ ରଖିବା ବୋଲି ଯେ ଛୋଟ ମାକାଓଟେ ରଖିବା। ମାକାଓ ଯେମିତି କଥା କହିପାରେ, ଏ ଛୋଟ ମାକାଓ ମାନଙ୍କୁ ବଢ଼ିଆ କଥା କହିପାରନ୍ତି। ଇନଫ୍ୟାକ୍ଟ ବଡ଼ ମାକାଓ ଅପେକ୍ଷା ଛୋଟ ମାକାଓଟା ଟେମ୍ କରିବାରେ, ପେଟ୍ କରିବାରେ ବେଶୀ ସହଜ, ସେମାନଙ୍କର କାମୁଡ଼ିବାଟା ଟିକେ କମ୍ ହାର୍ମଫୁଲ୍ ଦେନ୍ ବଡ଼। ଆପଣ ଭାବନ୍ତୁ ଯେତେବେଳେ ଗ୍ରୀନ୍ ଗ୍ରୀନ୍ ମାକାଓଟେ କି ସ୍କାର୍ଲେଟ୍ ମାକାଓଟେ, ବ୍ଲୁ ଗୋଲ୍ଡ ମାକାଓଟେ ହାଲକେଇକି କାମୁଡ଼ିଦେବ, ତାହେଲେ ବି ଆପଣଙ୍କ ହାତରେ ଦାଗ ପଡ଼ିଯିବ। କିନ୍ତୁ ଯେଉଁ ଛୋଟ ମାକାଓ ଗୁଡ଼ାକ ଯଦି ଆପଣଙ୍କୁ ହାଲକା ବାଇଟ୍ କରିକି ଦିଅନ୍ତି, ଆପଣଙ୍କର ଏତେ କିଛି ଅସୁବିଧା ହେବନି। ଆମର ଯଦି ଯେଉଁ ଛୋଟ ମାକାଓ ଗୁଡ଼ାକ ଦେଖିବା, ତାହେଲେ ଏମାନେ ଗୋଟେ ଛୋଟ ପଞ୍ଜୁରୀରେ ରହିପାରିବେ, ଯେଉଁଟା ବଡ଼ ମାକାଓମାନେ କମ୍ ସେ କମ୍ 12ରୁ 15 ଫୁଟ୍ରୁ ଉର୍ଦ୍ଧ ସାଇଜ୍ର ପଞ୍ଜୁରୀ ଦରକାର। କିନ୍ତୁ ଏଇ ଯେଉଁ ଛୋଟ ମାକାଓ ଅଛନ୍ତି, ଏମାନେ ଗୋଟେ 6 ଫୁଟ୍ 7 ଫୁଟ୍ ବା ଆହୁରି ଯେଉଁଟା ହାନ୍ସ ମାକାଓ ଅଛି ଛୋଟ, ସେ 6 ଫୁଟ୍ରୁ କମ୍ ସାଇଜ୍ରେ ବି ରହିପାରିବ, ଏମାନଙ୍କର ଫ୍ଲାଇଂ ଭଲ ହୋଇପାରିବ। ଏମାନଙ୍କର ଯେଉଁ ଛୁଆ କରିବାଟା, ଟିକେ ଆପଣ ଯଦି ଛୁଆ ଗୋଟେ ତାକୁ ହ୍ୟାଣ୍ଡ ବିଲ୍ଡିଂ କରାଯାଏ ବା ଗୋଟେ ହ୍ୟାଣ୍ଡ ବିଲ୍ଡିଂ ଛୁଆ ନେଇଯାଏ, ଏମାନେ ଏକ୍ସିଲେଣ୍ଟ ଟେମ୍ ହୁଅନ୍ତି, ସବୁକୁ ସବୁ ଭେରାଇଟି। ଏମାନଙ୍କର ଖାଇବା ପିଇବାଟା ବି ଟିକେ କମ୍ପାରିଟିଭଲି ଖର୍ଚ୍ଚ କମ୍ ବଡ଼ ମାକାଓ ତୁଳନାରେ। ବଡ଼ ମାକାଓମାନେ ବହୁତ ଡ୍ୟାମେଜ୍ କରିଥାନ୍ତି, ଯେମିତି ଆପଣଙ୍କର ତାଙ୍କର ଯେଉଁ ବସିବା ପର୍ଚ୍ଚ ଅଛି, ସେ ପର୍ଚ୍ଚ ଗୁଡ଼ାକ ସେମାନେ ବହୁତ ଜଲ୍ଦି କାଟିଦିଅନ୍ତି। ଆପଣ ଗୋଟେ ବଡ଼ ମାକାଓ ପାଇଁ ଗୋଟେ ବଲ୍ହା ସାଇଜ୍ର ପର୍ଚ୍ଚ ଦେବାକୁ ପଡ଼ିବ, କିନ୍ତୁ ଗୋଟେ ଛୋଟ ମାକାଓ ପାଇଁ ଆପଣ ସାଧାରଣତଃ ଗୋଟେ ଡାଳଟେ ୟୁଜ୍ କରିଦେଇପାରିବେ। ତ ଛୋଟ ମାକାଓର କେବଳ ଗୋଟେ ଜିନିଷ ନାହିଁ ଯେଉଁଟା ବଡ଼ ମାକାଓ ଅଛି, ବଡ଼ ମାକାଓଟା ଗର୍ଜିୟସ୍ କଲର୍, ୟା ଦେହରେ ଆପଣ ସେମିତି ଗର୍ଜିୟସ୍ କଲର୍ ପାଇବେନି, ବେସିକାଲି ସବୁଗୁଡ଼ାକ ହେଲେ ଗ୍ରୀନ୍ କଲର୍। କିନ୍ତୁ ଏମାନଙ୍କର ଟେମ୍ପରାମେଣ୍ଟ, ଏମାନଙ୍କର ବିହେଭିଅର୍ ଯଦି ଦେଖିବେ, ତାହେଲେ ଏମାନେ ବହୁତ ବଢ଼ିଆ। ଯଦି କୌଣସି ଲୋକ ବାର୍ଡ଼ ବ୍ରିଡ଼ିଂରେ ବି ଅଛନ୍ତି ପ୍ରଫେସନାଲି ବା କ୍ୟାରିୟର୍ ବନେଇବାକୁ ଚାହୁଁଛନ୍ତି, ଯେମିତି କନୁର ପଛରେ ସମସ୍ତେ ଗାଏ, କନୁର ବି ଆପଣଙ୍କର ଗୋଟେ ସ୍ମଲ୍ ମାକାଓ ବା ମାକାଓଟା ଗୋଟେ ବିଗର୍ କଲେ, ଆପଣ ସନକନୁର ନାଁ ବି ଆରା ଟିଙ୍ଗା, ଆରା ମାନେ ବିଶାଳ ଟିକାରୁ କହିଲେ, ଟିଙ୍ଗା ମାନେ ଲାଇଫ, ଆରା ଟିଙ୍ଗା ମାନେ ବିଶାଳ ପକ୍ଷୀ ଭଳିଆ। ତ ଏମାନଙ୍କର ଗୁଡ଼ାଏ ହାବଭାବ କନୁର ସହିତ ପ୍ରାୟ ଏକା। ବର୍ତ୍ତମାନ ମୁଁ ଆପଣଙ୍କୁ
जड़ी केतटा भेराइटी भेराइटी सेक्शन को मिल जा फास्ट होची हमर सिवियर मकाउ बा चेस्टनट मकाउ चेस्टनट तार जो नाको ऊपर जो कलर था सेटा चेस्टनट कलर कहला एटा होची मिनी मकाउ भीतर सबधर बड़ मकाउ यार लेंथ तो प्राय 20 इंच एई साइज रो केबी ना हटअप किनाटा देखिया पे हांस मकाउ रो कलर होया किंतु अल्प टिके फरक छि साइज रे बहुत बड़ मिनी मकाउ सेक्शन रे सिवियर मकाउ होची सबट बड़ आउ हांस मकाउ होची सबट छोट ମୁଁ ବଡ଼ରୁ ଛୋଟ କ୍ରମେ ଯିବି ଏଇ ସିଭିଅର ମାକାମାନେ ବହୁତ ନଏଜ୍ ହଠାତ୍ କିନା ତ ଏଇଟା ଆକ୍ଚୁଆଲି ଗୋଟେ ଏମିତି ବିଚିତ୍ର ସାଇଜ୍ ଯେଉଁଟାକି ଏକଦମ୍ ଛୋଟ ନୁହଁ ଏକଦମ୍ ବଡ଼ ନୁହଁ ଗୋଟେ ମିଡ଼ିୟମ୍ ସାଇଜ୍ ଏକୁ କିନ୍ତୁ ଏଭିକଲଚରିଷ୍ଟ ମାନେ ମିନି ମାକାଉ ଗ୍ରୁପ୍ରେ ରଖିଛନ୍ତି ନେକ୍ସଟ ହାଇଏଷ୍ଟ ବଡ଼ ହେଉଛି ଏଇଟା ତ 20 ଇଞ୍ଚ କହିଲି ରେଡ୍ ବେଲିଡ୍ ମାକାଉ ଏଇଟା 18 ଇଞ୍ଚ ସାଇଜ୍ର ମୁଁ ସିନା ଲେନ୍ଥଟା କହୁଛି 18 ଇଞ୍ଚ 20 ଇଞ୍ଚ ଗୋଟେ ଚଢ଼ିର ବଡି ମୋଟେଇ ଦେଇଥାଏ ଯେଉଁଟାକି ସିଭିଅର ମାକାଉର ବହୁତ ବଡି ମୋଟେଇଟା ବି ଟିକେ ଭଲ ରଖିଛି କିନ୍ତୁ ଏଇ ଯେଉଁ ରେଡ୍ ବେଲିଡ୍ ମାକାଉ ପରଠୁ ଯେତେକ କହିବେ ଏମାନେ ଷ୍ଟାଣ୍ଡାର୍ଡ ସାଇଜ୍ର ଆପଣଙ୍କୁ ହଠାତ୍ ଦେଖିଲେ ଲାଗିବ ହପଟ ଦେବଫୁଟ ସାଇଜ୍ର ଚଢ଼େଇଟା ରେଡ୍ ବେଲିଡ୍ ମାକାଉ ବହୁତ ସୁନ୍ଦର ଦେଖିବା ପାଇଁ ଆଉ ସେମାନେ ଏକ୍ସିଲେଣ୍ଟ ପେଟ୍ କିନ୍ତୁ ଟିକେ ମାନେ ସର୍ଟ ଟେମ୍ପର୍ ଯଦି ଆପଣ ତାଙ୍କୁ ମିଜାଜ ଦେଖିକି ହ୍ୟାଣ୍ଡେଲ୍ ନ କରିବେ ତାହେଲେ ଏମାନେ କେତେବେଳେ ବି କାମରେ ଦେଇପାରନ୍ତି ବ୍ରିଡିଂ ହିସାବରେ ଯଦି ଦେଖିବେ ଏମାନଙ୍କ ପେୟାରିଂ ଭାଇ କିଛି ଚଢ଼େଇଥାନ୍ତି ଯେଉଁମାନଙ୍କୁ ଭାଇ ସିଲେକ୍ଟିଭ ମାନେ ପର୍ଟିକୁଲାରଲି ପେୟାର ଫର୍ ଲାଇଫ୍ ଟାଇମ୍ ଏମାନେ ସେମିତି ନୁହଁ ଆପଣ ମେଲ୍ ଫିମେଲ୍ ଆରେଞ୍ଜ କରିକି ଗୋଟେ କଣ୍ଡିସନ୍ ରଖିଲେ ଏମାନଙ୍କର ପେୟାରିଂ ହେଇଛି ତାପରେ ହେଉଛି ଆମର ୟେଲୋ କଲର୍ଡ ମାକାଉ ବା ଗୋଲ୍ଡେନ୍ କଲର୍ଡ ମାକାଉ ତାର ବେକରେ ଦେଖନ୍ତୁ ଭିଜୁଆଲରେ ଗୋଟେ ୟେଲୋ ବା ଗୋଲ୍ଡେନ୍ କଲର୍ ସେ ଏରିଆଟାକୁ କଲର୍ ବୋଲି କୁହାଯାଏ ୟାର ଗ୍ରୀନ୍ଟା ହେଉଛି ବଟ୍ ଗ୍ରୀନ୍ କଲର୍ ଟାଇପ୍ ଏଇ ଚଢ଼େଇଟା ବହୁତ ହିଁ ଆଫେକ୍ସନେଟ୍ ଚଢ଼େଇ ବହୁତ ପପୁଲାର ବି ନେକ୍ସଟ ଟୁ ହାଣ୍ଡ ମାକାଉ ୟେଲୋ କଲର୍ ମାକାଉଟା ହେଉଛି ବହୁତ ପପୁଲାର ସେମାନେ ଏକ୍ସିଲେଣ୍ଟ ଟେମ୍ ବି ହୁଅନ୍ତି କିନ୍ତୁ ତାଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ୱାଇଲ୍ଡ ୱାଇଡ଼ ୟାର ଫିମେଲ୍ ସର୍ଟ ଆଉ ୟାର ବ୍ରିଡ଼ିଂରେ ସବୁଠୁ ଗୋଟେ ବଡ଼ ଡିଫିକଲ୍ଟି ହେଉଛି ଯେ ଏମାନେ ପ୍ରାୟ ଅନ୍ଫର୍ଟାଇଲ୍ ଏକ୍ସପ୍ରେସି ଦେଇଥାନ୍ତି ତ ଏଙ୍କର ପେୟାରିଂର ଗୋଟେ ସୁବିଧା ଉପାୟ ଅଛି ଏଙ୍କର ମେଲ୍ ସଂଖ୍ୟା ବହୁତ ବେଶୀ ଲଗଭଗ 10ଟାରେ 8ଟା ମେଲ୍ 2ଟା ମାତ୍ର ଫିମେଲ୍ ଗୋଟେ ଫିମେଲ୍କୁ ଯଦି ମଲ୍ଟିପୁଲ୍ ଚଏସ୍ ମେଲ୍ ଦିଆଯାଏ ଆଉ ଯଦି ସେ ନିଜେ ଚୁଜ୍ କରେ ମେଲ୍କୁ ତାହେଲେ ତା ଦେହରେ ଅଣ୍ଡା ଫଟାଇ ହେବ ଛୁଆ ହେବ ଏସବୁ ସୁବିଧା ରହିଥାଏ କିନ୍ତୁ ଯଦି ହ୍ୟାଣ୍ଡ ଫିଡ଼ିଂ ଛୁଆ ନେଇକରି ତାକୁ ଟେମ୍ କରାଯାଏ ମାନେ ଟିକେ କଥା ବି କହନ୍ତି ଆଉ ଏମାନେ ଏକ୍ସିଲେଣ୍ଟ ପେଟ୍ ବି ତାପରେ ଆମର ସାଇଜ୍ ହିସାବରେ ମୁଁ ପ୍ରଥମେ କହିଲି ଚେଷ୍ଟନଟ୍ ବା ସିଭିଅର ମାକାଉ 20 ଇଞ୍ଚେସ୍ ତାପରେ ହେଉଛି ୟେଲୋ କଲର୍ ମାକାଉ ହେଉଛି 17ରୁ 18 ଇଞ୍ଚ ରେଡ୍ ଭେଲିଡ୍ ମାକାଉ ବି 18 ଇଞ୍ଚ ତାପରେ ଯେଉଁ ମାକାଉଟା ଆସୁଛି ବ୍ଲୁ ୱିଙ୍ଗ ମାକାଉ ବା ଇଲିଗର ମାକାଉ 16ରୁ 17 ଇଞ୍ଚ ଏଇ ଚଢ଼େଇଟା ଏପର୍ଯ୍ୟନ୍ତ ଦେଖେଇଥିବା ସବୁ ଚଢ଼େଇ ଭିତରେ ଟିକେ କଲର୍ଫୁଲ୍ ଗ୍ରୀନ୍ ବାର୍ ବି ଟିକେ ବ୍ଲୁ ରେଡ୍ କଲର୍ ଅଛି ଏ ଚଢ଼େଇଟା ଟିକେ ଯେମିତି କଲର୍ଫୁଲ୍ ତା'ର ସ୍ପିକିଂ କ୍ୱାଲିଟି ବି ଟିକେ ବେଟର୍ ଏପର୍ଯ୍ୟନ୍ତ ଦେଖେଇଥିବା ସବୁ ମିନି ମାକାଉ ଏମାନେ ଫ୍ୟୁ ୱାର୍ଡ଼ସ୍ ବି କହନ୍ତି ଆଉ ଏମାନେ ଭାରି ସୋସିଏବଲ୍ ଯେଉଁମାନେ ମାକାଉର ହବି ରଖନ୍ତି ସେମାନେ ପ୍ରାୟ ମାନେ ଯଦି ଅଲଗା ଅଲଗା ଭେରାଇଟି ମାକାଉ ରଖିଛନ୍ତି ତାହେଲେ ସମସ୍ତଙ୍କ ସହିତ ମିଶିକି ରହିପାରିବେ ଯେଉଁ ବ୍ଲୁ ୱିଙ୍ଗଡ଼୍ ମାକାଉ ବା ଇଲିଗର ମାକାଉ କହିଲି ୟାର ମେଲ୍ର ଟିକେ ରୁବାବଟା ମେଲ୍ ହୁଏ ମାନେ ସେ ଫିମେଲ୍ ଉପରେ ଟିକେ ତା'ର ଆଧିପତ୍ୟ ଦେଖାଏ ବାଇ ଦ ୱେ ଟେମ୍ ହେବାରେ ମେଲ୍ ଫିମେଲ୍ର କିଛି ଡିଫରେନ୍ସ ନାହିଁ ଏଇଟା ଗୋଟେ ତା'ର ପିକୁଲିଆର କ୍ୟାରେକ୍ଟର ବୋଲି କହିଦେଲି ତା'ପର ଯେଉଁ ମାକାଉ ଅଛି ସେଇଟା ହେଲା ବ୍ଲୁ ହେଡ଼େଡ଼୍ ମାକାଉ ଇଏ ଗୋଟେ ବିଚିତ୍ର ମାକାଉ ଏପର୍ଯ୍ୟନ୍ତ ଯେତିକି ମାକାଉ ମୁଁ କହିଲି ସମସ୍ତେ ହେଲେ ମୋଟାମୋଟି ନଏଜ୍ ସକାଳେ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟରେ ସବୁ ମାକାଉ ଟିକେ ନଏଜ୍ ରହିଛି କିନ୍ତୁ କମ୍ପାରେଟିଭଲି ଦେଖିଲି ବ୍ଲୁ ହେଡ଼େଡ଼୍ ମାକାଉଟା ଏକ ତ ଏଇଟା ରେୟାର୍ ମାକାଉଟେ ଆଉ ଇଏ ଟିକେ କମ୍ ନଏଜ୍ ଟିକେ ପାଟି କମ୍ କରେ ଏଇ ବ୍ଲୁ ହେଡ଼େଡ଼୍ ମାକାଉକୁ କୁଲନ୍ସ ମାକାଉ ବି କୁହାଯାଏ ଯେମିତି ୟାର ନଏଜ୍ ଲେବୁଲ୍ କମ୍ ଏ ଚଢ଼େଇଟା ଟିକେ ଲେସ୍ ଆକ୍ଟିଭ୍ ସବୁ ମାକାଉ ମାନେ ବହୁତ ଆକ୍ଟିଭ୍ ରହନ୍ତି କିନ୍ତୁ ଇଏ ଟିକେ କମ୍ ଆକ୍ଟିଭ୍ ମୋଟାମୋଟି ଆମ ଓଡ଼ିଆ ଭାଷାରେ କହିଲେ ଟିକେ ମାନ୍ଦାଳିଆ ଚଢ଼େଇଟା ବର୍ତ୍ତମାନ ସୁଦ୍ଧା ମୁଁ ଆପଣମାନଙ୍କୁ 5ଟା ଭେରାଇଟିର ମିନି ମାକାଉ ବିଷୟରେ କହିସାରିଲିଣି ଲାଷ୍ଟ ଆଉ ବହୁତ ପପୁଲାର ସେଇଟା ହେଉଛି ହାଣ୍ଡସ୍ ମାକାଉ ଆକ୍ଚୁଆଲି ହାଣ୍ଡସ୍ ମାକାଉର ଆଉ 2ଟା ସବସ୍ପେସିଜ୍ ଅଛନ୍ତି ସେ 2ଟା ସବସ୍ପେସିଜ୍ରେ ଟିକେ କଣ୍ଟ୍ରୋଭର୍ସି ଅଛି ଗୋଟେ କ୍ଲିଅରଲି ଜଣାପଡ଼ିଲା ଭଳିଆ ଜିନିଷ ହେଉଛି ଯେ ହାଣ୍ଡସ୍ ମାକାଉର ଆପଣ ଯେମିତି ଭିଜୁଆଲରେ ଦେଖୁଛନ୍ତି ଖଣ୍ଟ 2ଟା କଳା ଗୋଟେ ନୋବେଲ ମାକାଉ ଅଛି ତା'ର ତଳ ଖଣ୍ଡଟା ହେଉଛି ଧଳା ବାକି ସବୁ ସେ ଆଉ ଗୋଟେ ଅଛି ନ୍ୟୁମ୍ୟାନ୍ସ ଲଙ୍ଗ ୱିଙ୍ଗ ମାକାଉ ସବୁକିଛି ଦେଖିବା ପାଇଁ ତାରି ଭଳିଆ ବଟ୍ ଏ ଯେଉଁ ନୋବେଲ୍ ମାକାଉ ଆଉ ହାଣ୍ଡସ୍ ମାକାଉ ଏ 2ଟା ଟିକେ ସାଇଜ୍ରେ ବଡ଼
ହାନ୍ସ ମାକାଓ ଆମ ଫାର୍ମରେ ଏଠି ଛୁଆ ହେଇଛନ୍ତି, ଆପଣ ଭିଜୁଆଲ ଦେଖୁଛନ୍ତି ଯେମିତି ଛୋଟ ଛୁଆଟା ତାଙ୍କୁ ହ୍ୟାଣ୍ଡେଲ କରୁଛୁ। ହାନ୍ସ ମାକାଓ ଇଣ୍ଡିଆ ସାରା ବହୁତ ପପୁଲାର, ଏମାନେ ବଢ଼ିଆ ବ୍ରିଡ୍ କରନ୍ତି, ଏକ୍ସେଲେଣ୍ଟ କଥାବାର୍ତ୍ତା କରନ୍ତି, କିନ୍ତୁ ତାଙ୍କର କଥାଟା ଟିକେ ଅନ୍କ୍ଲିୟର, ଏକଦମ କ୍ଲିୟର ନୁହଁ, କିନ୍ତୁ ମାନେ କଥା ବହୁତ ଆରାମସେ କରନ୍ତି। ଆଉ ଏମାନେ ଗୋଟେ ଘରେ ପେଟ ହିସାବରେ ରହିବାରେ ମାନେ ଏକଦମ ବଢ଼ିଆ ଚଏସ୍। ଏଇ ଚଢ଼େଇଟାକୁ ଯଦି ଆପଣ ଛୁଆରେ କେବଳ ଏଇଆ ତା'ର ଯେଉଁ ସୋଲ୍ଡରରେ ରେଡ୍ କଲର୍ ପ୍ୟାଚ୍ ଗୁଡ଼ାକ ଡେଭଲପ୍ କରିଦେବେ, ସେଇଟା ପାଖାପାଖି ଦେଢ଼ ବର୍ଷରୁ ଦୁଇ ବର୍ଷ ପରେ ସେଇଟା ଆସିବ। ଏମାନେ ହ୍ୟୁମାନ୍ ବିଙ୍ଗ୍ଙ୍କ ପ୍ରତି, ମଣିଷମାନଙ୍କ ପ୍ରତି ବହୁତ ଆଟାଚ୍। ଆପଣ ଯଦି ସିମ୍ପଲି ଗୋଟେ ହ୍ୟାଣ୍ଡ ବ୍ରିଡିଂ ଛୁଆଟିକୁ ଘରେ ରଖିବେ, ସେ ସେମିତି ହିଁ କିଛି ଏଫର୍ଟ ନଦେଲେ ବି ମାନେ ଆପଣଙ୍କର ସେମ୍ ହେଇକିରି ରହିବ। ମାନେ ଟଏଜ୍ ଖେଳିବାକୁ ବହୁତ ଭଲ ପାଆନ୍ତି, ଆଉ ଟଏଜ୍ ମାନେ ଛୋଟ ଛୁଆଙ୍କ ଭଳିଆ ଯେମିତି ଛୋଟ ଛୁଆ ଖେଳନାକୁ ଖେଳିକି ସାଇତିକି ରଖନ୍ତି, ଡେଷ୍ଟ୍ରୟ କରିଦିଅନ୍ତି, ସେମିତି ଚଢ଼େଇଟା ବି ଡେଷ୍ଟ୍ରୟ ହିଁ କରିଦେବ। ବର୍ତ୍ତମାନ ଆମ ଫାର୍ମରେ ହାନ୍ସ ମାକାଓର ଛୁଆ ହ୍ୟାଣ୍ଡ ବ୍ରିଡିଂରେ ଅଛି, ଯଦି କୌଣସି ଲୋକ ଇଣ୍ଟରେଷ୍ଟେଡ୍ ତାହେଲେ ଆସିକି ଦେଖିପାରିବେ ଆଉ ନେଇପାରିବେ। ପ୍ରାଇସ୍ ସ୍କ୍ରିନ୍ରେ ଦେଖାହେଉଛି, ଡେଟ୍ ହିସାବରେ ଆଗରୁ ଯେମିତି ଗଲା ବିଷୟରେ କହିବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଏପିସୋଡ଼ରେ ଦେଖା ହେଉଛି।